ନିର୍ବାଚନ ପାଇଁ ଆଜିଠୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ହିଞ୍ଜିଳି ଓ ଶିରଗଡ଼ରେ ଜନସଭାକୁ ସମ୍ବୋଧନ କରିଛନ୍ତି ତେବେ ଏସବୁ ଭିତରେ ରାଜ୍ୟବାସୀଙ୍କର ଅପେକ୍ଷା ଥିଲା ଏଥର ନିର୍ବାଚନ ପ୍ରଚାରରେ କ'ଣ କହିବେ ନବୀନ କେଉଁ କେଉଁ ପ୍ରସଙ୍ଗ ଲୋକଙ୍କ ଆଗରେ ରଖିବେ ଏବଂ ଭୋଟ୍ ପାଇଁ ନିବେଦନ କରିବେ ଆଉ ପ୍ରଚାର ଆରମ୍ଭରୁ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ୍ କହିଛନ୍ତି ବିରୋଧୀ ବିକାଶକୁ ବିରୋଧ କରୁଛନ୍ତି ଅପପ୍ରଚାର କରୁଛନ୍ତି ଏହାର ବିଭିନ୍ନ ଦିଗକୁ ନେଇ ଆଜିର ବିତର୍କ ଅଯଥା ରାଜନୀତି କରୁଛନ୍ତି ବିରୋଧୀ ଯେଉଁମାନେ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ସେମାନଙ୍କ ସହିତ ପରିଚିତ କରିଦେଉଛି ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଅଛନ୍ତି ବିଜେଡ଼ି ମୁଖପାତ୍ର ଇପ୍ସିତା ସାହୁ ଏବଂ ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଲଗାତାର ଭାବେ ପାଞ୍ଚ ଥର କ୍ଷମତାର ଅଛି ବିଜୁ ଜନତା ଦଳ ଏବଂ ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବା ପାଇଁ ବିଜୁ ଜନତା ଦଳ ଜୋରସୋର ଉଦ୍ୟମ କରୁଛି ଏବଂ ଯେତେବେଳେ ଏଥର ନିର୍ବାଚନର ପ୍ରଚାର ଆରମ୍ଭ କରିଛନ୍ତି ବିଜେଡ଼ି মুখ্য সুপ্রিমো নবীন পট্টনাক সেত সমস্ত নজর লা প্রকৃত এথর নির্বাচন কোণ রাখব প্রসঙ্গ কেউ প্রসঙ্গ আধার করে নবীন পট্টনাক লোক পাখু যাবে লোক ভোট আনবে যে আশা রক্ষি যে এখর মধ্য বিজয় হাসল করবে প্রফেসর মল্লিক আপন আর চাহিবি যে প্রকৃত যে কথা আজ হিঞ্জি এবং সেরগড়ে মুখ্যমন্ত্রী নবীন পট্টনাকছেন যে বিকাশ আমার পরিচয় হয়ে অযথা রাজনীতি করছেন তা সে সিধা টার্গেট করছেন যে আপনার নবীন সরকার বিকাশ অপপ্রচার করছেন অযথা রাজনীতি করছেন বিকাশ বিকাশ কবে আমি বিরোধ করে নাও সে যেতব যা সব সেত আমি গ্রহণ করেছু স্পোর্টিভলি এবং আমি আশা করছি যে সরকার সেই কাম করব যা সব প্রতীতি দে বিকাশ কু আমি বিরোধ কতবেলু তাঁর কেউ কামি বি করলু এ ধারা যা রূপাণ কথা কুয়াছি যে রূপাণ কথা আজ বি সেটি কিন্তু রূপাণে তাকে আমি তার তার্যশৈলীকে বিরোধ করুছু কার্যশৈলী কোণ রূপাণ না যে স্কুল চূন্য লগে তাকে আট্রাকটিভ করে দিয়ে হুয়ে নাই মুল স্কুলের পাঠ পড়ি সে স্কুল গোটে স্মার্ট কম্পুটর ক্লাস হয়েছে এবং জনহেলে টিচর নাই।

थर्टी mm, रोड फाइभ रड थर्टी फाइभ एमएम रड षोटा न किडिएटा रड रेकरी जो छ सात मला घर तर यहाँ यहाँ निरापत्ता विपन्न प्रयास को अभियोग आण मु सि प्रस्तावको काटिदिगलातोटी जस्ट लोक म कर बसेको शेस गरिदिला बर्तमान जहाँ अस्ति ठिक अहिले त विरोध गर्ुलु विरोध कर सरकार मतन कले कारण ମନ୍ଦିରର ନିରାପତ୍ତା ପ୍ରତି ଆଞ୍ଚ ଆଣିଥାନ୍ତା କାରଣ ଛଅ ମହଲା କୋଠାରୁ କି କେତେବେଳେ ଭିତରକୁ କ'ଣ ଫୋପାଡ଼ିଥାନ୍ତା ଫିଙ୍ଗିଥାନ୍ତା କ'ଣ କରିଥାନ୍ତା ସେଇଟା ଗୋଟେ କୋଶ୍ଚନ ମାର୍କ ଥିଲା ତେଣୁ ଏଇଭଳିଆ ଆସିବ କେବେ ହେଲେ ସରକାରଙ୍କର କୌଣସି ଲୋକାଭିମୁଖୀ କହିଲେ ସେ କହିବାର ଉଦ୍ଦେଶ୍ୟ କ'ଣ ଯେଉଁ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ ଆଜି ପ୍ରଚାରରେ ସେ ତାର କହିବାର ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି ନା ନାହିଁ ସିଏ କହିଥିବେ ଆଜି ନିଶ୍ଚୟ ଭିତରେ ଯେହେତୁ ଆଜି ଆମେ କରୁଛୁ ଆମର ମୁଁ ଗୋଟେ ଅଭିଯୋଗ ଫର୍ଦ୍ଦ ଆଣିଛୁ ସେ ଅଭିଯୋଗ ଫର୍ଦ୍ଦକୁ ଫର୍ଦ୍ଦକୁ ସେ ଆଖି ଆଗରେ ରଖିକିରି ନିଶ୍ଚିତ ଭାବେ କହିଥିବେ ଆପଣ ତ ଦେଖିଲେ ଯା ଅଭିଯୋଗ ଫର୍ଦ୍ଦଙ୍କ ବିରୁଦ୍ଧରେ ମଧ୍ୟ ଲେଖାଶ୍ରୀ କହିଲେ ଠିକ୍ ଅଛି ମୁଁ ଆସିବି ଆପଣଙ୍କ ପାଖକୁ ଆସିବି ଶୁଭେନ୍ଦ୍ର ବାବୁ ଯେ କଥା ହେଉଛି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କଲେ ହିଞ୍ଜିଳିରୁ ସେରଗଡ଼ରେ ସେଠି ସେ ଯୁବକଙ୍କ କଥା କହିଛନ୍ତି ମହିଳାଙ୍କ କଥା କହିଛନ୍ତି ଚାଷୀଙ୍କ କଥା କହିଛନ୍ତି ବିଭିନ୍ନ ବିକାଶର କଥା କହିଛନ୍ତି ରୂପାନ୍ତରଣର କଥା ମଧ୍ୟ କହିଛନ୍ତି ଦେଖୁଛି ପ୍ରଥମ ଦିଗ ହଉଛି କୋଉମାନେ କହିଛନ୍ତି ଦ୍ୱିତୀୟ ଦିଗ ହଉଛି କୋଉ ସ୍ଥାନରେ କୁହାଯାଇଛି ତେଣୁ ଏ ଯୋଉ ଦିଟା ଜିନିଷର ଆପଣ ସଙ୍ଗମ ଦେଖିବେ କିଏ କହିଛନ୍ତି ଏବଂ କେଉଁଠି କହିଛନ୍ତି ତେଣୁ ଏ ସମ୍ପୂର୍ଣ୍ଣ ଘଟଣାକୁ ଗୋଟିଏ ହାସ୍ୟାସ୍ପଦ ଘଟଣା ବୋଲି ଆପଣ କହିପାରିବେ ଗୋଟେ ରାଜନୀତିରେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେଉଁ କଥାର କିଛି ଆଧାର ନାହିଁ ନିରାଧାର କଥା ପୁରା କୁହା ହେଇଛି ଏବଂ ତାଙ୍କର ବିକାଶ କେତେ ସେଇ ଜାଗା ହିଁ ସେଇ ସ୍ଥାନ ଯେଉଁ ସ୍ଥାନରେ ସେ କହିଛନ୍ତି ସେହି ସ୍ଥାନ ହିଁ ତାର ସବୁଠାରୁ ବଡ଼ ପ୍ରମାଣ ଯେ ସେ କେତେ ବିକାଶ କରିଛନ୍ତି ଯାହାକୁ ବିରୋଧୀମାନେ ସହିପାରି ନାହାନ୍ତି ଆଉ ବିରୋଧୀ ସେ ପାର୍ଟକୁ ମୁଁ ପଛରେ ଯିବି ବିରୋଧୀ କିଏ তাঁর বিরোধী প্রকৃত বিধী কে সে পার্টু তো আমি পছরে যা প্রথমে প্রসঙ্গ আগে আলোচনা হয়ে যাবে সে কে কোণ করছেন তা বিকাশ কোণ সইপার না আপনার জাগে আজ সভা মঞ্চের তামিল বাবু কে যে হিঞ্জি নির্বাচন মণ্ডী হোক দেশর এক নম্বর নির্বাচন মণ্ডী এবং হিঞ্জি বিধায়ক হোচ

ଅପର ପକ୍ଷରେ ସିଏଜି ଆଉ ଗୋଟିଏ ରିପୋର୍ଟ ଦେଇଛି ନବୀନ ପଟ୍ଟନାୟକ ପୁରା ଓଡ଼ିଶା ସାରା ପଇଁତିରିଶ ପରସେଣ୍ଟ ଇରିଗେସନ୍ କରିବାକୁ ଫେଲ୍ ହେଇଛନ୍ତି ଏଇଟା ମୁଁ କହୁନି ସିଏଜିର ରିପୋର୍ଟ ତେଣୁ ଆପଣ ଗୋଟେ ପଟରେ ଆପଣ ଚାଷୀର ଇନକମ୍ କରିବା ପାଇଁ ବିଫଳ ହେଲେ ଅନ୍ୟପକ୍ଷରେ ଇରିଗେସନ ଦେଇପାରିଲେ ନାହିଁ ଆଉ ଯେଉଁ ସ୍କିମ୍ ଆଣିଲେ কািয়াৰ যোজনা তাৰিখে আৰম্ভ যাৰ আপোনাৰ দিণ্ডি মানে পূৰা দুই হাজাৰ উনৈশ নিৰ্বাচন সময়তে তাৰ তথ্য আপোনাৰ জানিচোন কেতিয়ে লোক আপোনাক দেৱৰ্তী সময়ত আপোনাৰ দহ হাজাৰ কমাই কি সে কথা আপনার জাগান বিজু জনতা দলের কর্মী মুখপাত্র মানে জাগছেন এবং সাধারণ জনতা জাগছেন তেমন যদি এটি আছে বড় প্রশ্নবাচি যদি কা যোজনা এত উন্নতি করার চাষী মান আপনার এই কথা কুলে তাহলে সে অর্থটা কু কে কমাই দিয়গে তেমনি বড় প্রশ্ন বাছি অপরপক্ষে অনেক যা যুবক কথা সেটি কুয়া যাই যে আমি ওড়শার যুবক যুবতী মানুষ ଯାହାର ବ୍ରାଣ୍ଡ ଆମ୍ବାସଡର ସାଜିଥିଲେ କିଏ ଆପଣଙ୍କର ରାଜା ସ୍ୱାଇଁ ଆଉ ଅନୁଭବ ମହାନ୍ତି ତେଣୁ ଅନୁଭବ ମହାନ୍ତି ନାହାନ୍ତି ରାଜା ସ୍ୱାଇଁ ଏପର୍ଯ୍ୟନ୍ତ ଅଛନ୍ତି ସେ ବ୍ରାଣ୍ଡ ଆମ୍ବାସଡରକୁ ପଚାରିଲେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ସେ କହିବେ ସେ ଯୁବନୀତିରେ କେତେ ସେ ସଫଳ ହେଇଛନ୍ତି ବିଫଳ ହେଇଛନ୍ତି ସେ ଆହୁରି ଗୋଟେ ପ୍ରସଙ୍ଗ ଆଇଏଲୋ ପୁଣି ଅନ୍ୟ ଏକ ରିପୋର୍ଟ ଦେଲା আয় ৰিপৰ্ট দিল্লয়মেণ্ট উপৰি অন এমপ্লয়মেণ্ট হ'ল হায়েষ্ট আমাৰ দেশ ভিতৰত আমাৰ হাইষ্ট অনেম্প্লয়মেণ্ট সি যি জাগাৰুক্ত সেই জাগা দাদনৰে তাক নম্বৰ ৰেকৰ্ড মুখ্যমন্ত্ৰী তো ক'ত হটি নাই এক নম্বৰ আমি দুই নম্বৰ হবা নাই সংকল্প মুখ্যমন্ত্ৰীকৰমিলবাবু পাণ্ডিয়ান বাবুকৰ তেনে সি যি জাগাৰুক্ত সেই জাগা দাদন ৰেকৰ্ড গঞ্জাম জিলা এখন হিঞ্জি অঞ্চলৰে কেতে যুবক যুবতী বর্তমানে যাই বাহার কাম করছেন সে কথা বোধ নবীন বাবু তো নাই দেখন্তি নাই তেমন যাহা লেখা হইচ সে সে সেই কথা কই কেদেছেন অপর অপরপক্ষে আপনার অন্য স্বাস্থ্য সেবা কথা স্বাস্থ্য সেবা কুয়া স্বাস্থ্যসেবা আজ্ঞা ওড়িশার কেসে ডক্টর কথা সরকার নিজে হাইকোর্টে আফিডেভিট করি কি কে যে ফর্টি পাখরে 44% ডক্টর আমে পাখরে শর্টেজ আছে

ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ବା କ୍ରାଇମ୍ ହେଉଛି ସେଥିରେ ଓଡ଼ିଶା ଟପ୍ ଲିଷ୍ଟରେ ଆସିଯାଉଛି ଆପଣଙ୍କର କେବଳ ଦୁଇ ହଜାର ବାଇଶ ମସିହାରେ পাখা সাত হাজার তিনশো সত্যিটা বিধার আপনার ক্রাইম ফাইল হয়েছে তেমন আপনার নবীন পটনা সুধী মানে কী কৌটা বড় প্রশ্ন আদি ইয়ে মূর্খামি সে প্রশ্ন করছেন তাহলে বিধী হিসাবে আমি কংগ্রেস দল পক্ষে স্বাগত করু যদি সে জানি না সে নিশ্চিত ভাবে স্বাগত শুনে পার্টি মুখপাত্র এবং ମୁଖପାତ୍ରଙ୍କର ପ୍ରତିକ୍ରିୟା ଯେ ପ୍ରକୃତିରେ ସେ ଯେଉଁ ତଥ୍ୟ ରଖିଲେ ଏଇ ତଥ୍ୟ ପ୍ରକୃତିରେ କ'ଣ କହୁଛି ଏ ତଥ୍ୟକୁ ଆପଣ କିଭଳି ଉତ୍ତର ରଖିବେ ଯେ ପ୍ରକୃତିରେ ଗୋଟିଏ ପଟେ ବିକାଶ କଥା କୁହାଯାଉଛି କିନ୍ତୁ ସେ ବିଭିନ୍ନ ସଂସ୍ଥାରେ ରିପୋର୍ଟ କ'ଣ ରଖିଲେ ଏବଂ ସେହି ରିପୋର୍ଟରେ ଯେଉଁ କଥା କୁହାଯାଉଛି ଚାଷୀଙ୍କ କଥା କୁହାଯାଉଛି ଯୁବକଙ୍କ କଥା କୁହାଯାଉଛି ମହିଳାଙ୍କ କଥା କୁହାଯାଉଛି ସ୍ୱାସ୍ଥ୍ୟସେବା କଥା କୁହାଯାଉଛି ଏବଂ ତାର ବାସ୍ତବ ଚିତ୍ର ବା ରିପୋର୍ଟଟାକୁ ସେ ରଖିଲେ ସାମ୍ନାରେ ଦେଖନ୍ତୁ କଂଗ୍ରେସର ପ୍ରବକ୍ତା ତାଙ୍କ ଦଳର କର୍ମୀମାନଙ୍କୁ ଉତ୍ସାହିତ କରିବାକୁ ଟିଭି ସାମ୍ନାରେ କହିପାରନ୍ତି ମୁଁ ପ୍ରଥମରୁ କହିଛି କଂଗ୍ରେସ ଯଦି କେଉଁଠି ବଞ୍ଚିଥାଏ ଓଡ଼ିଶାରେ ତାହେଲେ କେବଳ ଟିଭି ସମ୍ମୁଖରେ ବଞ୍ଚିଥାଏ ଗ୍ରାଉଣ୍ଡକୁ ଗଲେ ତାଙ୍କ ରିଅଲିଟି ଜିରୋ ଓଡ଼ିଶାରେ ଆକ୍ସେପ୍ଟାନ୍ସ ନାହିଁ ଆପଣମାନେ ଜାଣିଛନ୍ତି ଦୀର୍ଘ ପଚିଶ ବର୍ଷ ହେଲା ସେମାନେ ଶାସନକୁ ଶାସନରୁ ଯାଇଛନ୍ତି ଯେ ଓଡ଼ିଶା ଲୋକ ଏମିତି ତାଙ୍କୁ ବିତାଡ଼ିତ କରିଛନ୍ତି ଦ୍ୱିତୀୟବାର ତାଙ୍କୁ ଶାସନକୁ ଆଣିବାକୁ ଓଡ଼ିଶାର ଜନତାଙ୍କର କୌଣସି ମୁଡ୍ ନାହିଁ ଭୋଟ ପରସେଣ୍ଟେଜରୁ ଜାଣିପାରୁଥିବେ ସିଟ୍ ସେୟାର ସେମାନେ ଜାଣିପାରୁଥିବେ କେତେ ସିଟ୍ ସେମାନେ ଓଡ଼ିଶାରେ ନଉଛନ୍ତି ନିଜର ଅନ୍ତ କନ୍ଦଳ ପାରିବାରିକ କନ୍ଦଳ କଂଗ୍ରେସର ଭିତର ଅବସ୍ଥା କେବଳ କେତୋଟି ପ୍ରବକ୍ତା মহিলা কথা যেতিয়া কংগ্ৰেছ প্ৰৱক্তা মানে কহুবে মনে মনে হচি দিয়ে যদি আমি দুই হাজাৰ মচহ পূৰ্বা কংগ্ৰেছ চৰকাৰ সময়ত মই ঘৰ কণেৰে ৰীৱন সেই কটু এৰুণী বণ্ড ৰেইকি আইলে তাৰ কোকেই মছাণিকি যায় জীৱন आज जतबेळ महिला टी राजरास्तावची निर अधिकार लढे करुची अधिकार सब क्षेत्र अर्थनि स्वलं होईल तर कंग्रेस प्रवक्ता एटी कहवा स्वाभाविक कारण एवढे न कहबव राजनीर कमि मत कुठे कंग्रेस शासित राज्यमंत्र्यां महिला मन को भी भर महिला द्वितीय कथा जी आम्ही कथी कहषी की कंग्रेस जो कथा कहल कथा ओडीशा गोटे दु हजार मसहा ଓଡ଼ିଶାରେ ଖାଦ୍ୟ ଅଭାବୀ ରାଜ୍ୟ ଭାବରେ ଓଡ଼ିଶା ପରିଗଣିତ ହେଉଥିଲା ଦୀର୍ଘ ଚବିଶ ପଚିଶ ବର୍ଷ ଭିତରେ ନବୀନ ବାବୁଙ୍କ ସରକାର ଆଜି ପି ଡିଏ ସେୟାରେ ଓଡ଼ିଶା ଥାର୍ଡ଼ ଲାର୍ଜେଷ୍ଟ ଷ୍ଟେଟ୍ ଇନ୍ ଦ କଣ୍ଟ୍ରି

ଆଜି ଭାରତୀୟ ଜନତା ପାର୍ଟିର ଭାଷାଟା କଂଗ୍ରେସ କହିଲା ଓଡ଼ିଶାରେ କଂଗ୍ରେସ କାହା ସହିତ ଅଛି ଇଣ୍ଟରନାଲି ଆପଣ ସେଇଟା ଜାଣିଛନ୍ତି ଆଜି ଯେତେବେଳେ ଆମେ ଅରିଜିନାଲ୍ ଟପିକ୍କୁ ଆସିବା ଆଜି ଯେତେବେଳେ ମାନବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି ଆପଣ ଦେଖିଥିବେ ଦୁଇଟି ଜାଗାରେ ଆଜି ହେଇଛି ଆଜି ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରୀୟ ନେତୃତ୍ୱ ଆସି ତାଙ୍କ କଥା ରଖିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଆଜି ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଛନ୍ତି মানে আমি সবুবাবে বিজু জনতা দল দুই হাজাৰ মচহাৰু যেমি কাম্পেন কৰে কয় মানৱৰ মুখ্যমন্ত্ৰী ভাৱমূৰ্তি আজি বিমি অজি বি তথাৰে কেৱল ওড়িশাৰ বিকাশ কথা কৈছে যদি মানৱৰ মুখ্যমন্ত্ৰীকৰ কাৰেক্টৰ হি নুহে মানে কেন্দ্ৰ অৱহেলা কথা কয় কাৰণ আমি জাচু

ଚାଷୀଙ୍କ କଥା ଭାରତୀୟ ଜନତା ପାର୍ଟି ନ କହିବା ଭଲ

दादान श्रमिक आज्ञा यहाँ हूँ गोटे इंटरनेशनाल फेनोमेन नट दैट किए ये कम आभेलेबुल नुए लोक मैंने जाठी जथेष काम अच्छी आप एक्सपर्ट मान को पचारत फैक्ट अफ दि मैटर इज योर कम करने को आ्छा ना आगणा दे दे पॉलिटिकल पार्टीज मैंने लोक मान एम करदे से को रिलटाट मत गोटे कथा विभूति कहन् यदि एठी कामर अभाव राजधानी भुवनेश्वर जो सब लेबर क्लास अहिले ओडिया भु समस्त समस्तो बिहार समस्तो झारखंडी उत्तर प्रदेश राजस्थान खराब गरुना जोटि काम मियो सेठिक जे मुख्य नै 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 शु

मु कौचि जो ओड़िया लेबर मैंने बाहर को कोई भलि से आटलिस्ट कम मो घर रिपेयरिंग चल रहा शुभ रिपेयरिंग गोटे दिन कम बंद हो कंट्राक्टर को पचारि अरे बाबू कम कहीं आज बंद है जड़े गला बोदा पे बड़ी बोदा कौन पक से पल्ला ଆଉ ଜଣେ ପଳେଇଲା କ'ଣ ତାଙ୍କର ସେଠି ପୂଜା ହେଉଛି ଯଦି ବାହାରେ କାମ କରିବେ ଏସବୁ ନନ୍ସେନ୍ସ ହେଇପାରିବନି ସେଠି ଏତେ ପଇସା ଖର୍ଚ୍ଚ କରିକି ଆସିପାରିବେନି ଯେହେତୁ ପାଖରେ ଅଛନ୍ତି ତେଣୁ କିଏ ବୋଦା ପକେଇବାକୁ ପଳେଇଲା ବଳି ପକେଇବାକୁ ପଳେଇଲା

तेणु मु सत कह वा, कह मत कि रिलकटाट हुए भी भोटर जीत मैच्योर हवा कथा सेवेन्टी फाइव इयर्स आफ्टर सेवेन्टी फाइव इयर्स अफ इंडीपेडे मैचर होना से लोक मैंने जति जनगणना कौन से कोई जे आम कौन एक्सरे कर एगुडा शुणत एगुडा कुकुआ काय जे मूर्खं संख्या बेसी होईजे तर मो मतरे कौन सी भोट केमे देवे कण करू अलगा कसा एमिरे जेपारती एतदन हे रहिला गवर्नमेंट तुम्हाला चेज कर आम्ही चे पिओर पफमेन्सक आता बेस्ट करोटिंग हम त नवीन पट्टनायक आडमिनीस्ट्रेस जो काम करून कौन एमराज्य ठीक आहे ठीक आहे की जी प्रिलींग टाईमे प्रिलींग सर्कमस्टान्सी काम होईल खूप भल कमी होईल आऊची रे, हस्पिटाल डाक्तर नाचर नाते हस्पिटाल डाक्तर नाचर नाव हस्पिटाल डाक्तर टीचर ना थर्टिर्सेंटे नेवंटी परसेंटे निश्चित आ मु दे थि आता त्यदेची आजिकाली पॉलिटिकाल पार्टी लिडर मे गंटी दोन्ही mm. मुदेशी जो भी सरकार आसु से बीजेपी सरकार आसु की कॉंग्रेस सरकार आसु mm. की अपन अन्य को पार्टी को सरकार का तो यह समस्या हो परसेंट हॉस्पिटल रे अपनों इतने जनसंख्या रे हंड्रेड परसेंट हॉस्पिटल रे जिम्मती अपनों को पहुंचाती है अपनों देही परिवेश हंड्रेड परसेंट स्कूल ले टीचर देही परिवेश नहीं प्रोफेसर तो हाँ प्रोफेसर मॉलिंग का बहुत एसेस हो चुके हैं प्र তো নিশ্চিত ভাবে ভারতীয় জনতা পার্টি মধ্যে চিন্তা করছে আস্ত কালে অমিত শাহ আসবে গৃহমন্ত্রী আসবে তো ভারতীয় জনতা পার্টি প্রকৃতের এই যে নবীন বিকাশ প্রচার প্রচারক কিভাবে ভাবে কাউন্টর করব তো কাউন্টর প্রথম তো আজ না আমি যেচু অভিযোগপত্র দেখছু দেখলি বিজেপি তরফ বিজেডি তরফর লেখাশ্রী করছেন সে লেখাশ্রী কি সে লেখাশ্রী টিয়ার করি যাই आज जोटा उन्मोचित है तार प्रणेता होंगे लेखाश्री साम सिर अच्छा सी सी कमिटर थी से कागजपत धर गए चलते फैंस सेपोर्ट को चलीगले सी गोलपोस्टर बदली गलाजसीट करें आसमीर क्वेश्चन

ଯଦି କାହାର ଶୁଣନ୍ତୁ ଯଦି ଓଡ଼ିଶାରେ କାହାର ନେତୃତ୍ୱ ନେଇକରି ବେଶୀ ସନ୍ଦେହ ଥାଏ ସେ ହେଉଛି ବିଜେଡ଼ିର ଆପଣ ଦେଖୁଛନ୍ତି ମୁଁ ସେ ଚିତ୍ରଟା କହିଲି ଆପଣ ସେ ଚିତ୍ରଟା ଦେଖୁଛନ୍ତି ସିଏ ନିଜେ ଚିଫ୍ ମିନିଷ୍ଟର ହେଇକରି ସେ କାହା କାହା ନିର୍ଦ୍ଦେଶରେ ସେ ଚାଲୁଛନ୍ତି ସେଇ ଚିତ୍ରଟି ଯିଏ ଦେଖିବ ସେ ଜାଣିଦେବ ଯେ ରିଆଲିଟି ତେଣୁ କଥା ହେଉଛି ସିଏ ଯେତେ ଯାହା କହିଲେ ମଧ୍ୟ ଏଇ ଯେଉଁ କୃଷକ ଏଇ ଯେଉଁ ବର୍ତ୍ତମାନ ଉଠୁଥିଲା କିଛି ସମୟ ପରେ କହୁଥିଲେ ଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ କରିବା ଆର୍ କୃଷକ କୃଷକ ପରା ଫାର୍ମର୍ ପାଇଁ ପରା ଆଗରୁ ବଜେଟ୍ ହେଇଥିଲା କ'ଣ ହେଲା ଯେତେ ମିଶନ ହେଲା ସବୁଯାକ ଫେଲ୍ ଏବଂ ପାଞ୍ଚଶହ ପାଞ୍ଚ ହଜାର ଶହେ ବାର ଟଙ୍କା ହେଉଛି କୃଷକମାନଙ୍କ ଯେଉଁଟାକି ସବୁଠୁ ଲୋଏଷ୍ଟ ଇଣ୍ଡିଆରେ ଆଉ ଯାହା ଯାହା ସବୁ ରିପୋର୍ଟ ଦେଖିଲେ ସେ ଯେତେ ଯାହା ରିପୋର୍ଟ କଂଗ୍ରେସ ଦେଖେଇଲେ ସବୁଗୁଡ଼ିକ ହେଉଛି ଏ ସରକାରୀ ରିପୋର୍ଟ

ଯାହା କହୁଥିଲେ ଲୋକ କ୍ଷମତାରୁ ବାହାରେ ଅଛନ୍ତି ଲୋକ ଗ୍ରହଣ କରିବେନି ଯଦି ସଂଖ୍ୟାଟା ମାପକାଠି ହେଇଥାନ୍ତା যদি আপোনকৰ কেতিয়ে লম্বা টৰ্ম আপোন শাচন কৰোধী শূন্য ভাৱে আপোনাৰ শাসন কৰোঁ যদি সেইটা মাপকাঠি হৈ থাকে ত' হিটলৰ বধে পূৰা মানে পৃথিৱী সাৰেৰে হিটলৰ সবুঠাৰ পপুলাৰ লিডৰ আজি হৈ মানে বাহি থন্তে তেমু সেই কথা ছাডন্তু সময় যিহেতু কম অঁ আমি মোৰ টপিক ফ'কচ কৰোঁ যা আ লগৈ বিজু জনৰ মুখপাত্ৰ মহিলা নিৰ্যাতন কথা ক'লে কংগ্ৰেছ হ'ব এইটো হাস্যস্পদ কথা ତାଙ୍କୁ ହସ ଲାଗିଲା ଆଜ୍ଞା ଆପଣଙ୍କ କଥା ଯଦି ଗଣାଯିବ ଆପଣଙ୍କର ନାଁ ଗୁଡାକ ଗଣାଯିବ ନା ସମୟ ଆସିବ